ଅବ୍ୟବସ୍ଥା ଘେରରେ 5T ସ୍କୁଲ କାନ୍ଥ ଫାଟି ଆଁ କରିଛି, ଛାତରୁ ପାଣି ଗଳୁଛି। ମାତ୍ର 3 ଶିକ୍ଷକରେ ଚାଲିଛି 7 ଶ୍ରେଣୀର ପାଠପଢ଼ା। ନୟାଗଡ଼ ଜିଲ୍ଲା ମୁଖ୍ୟାଳୟଠାରୁ ମାତ୍ର 1 କିଲୋମିଟର ଦୂରରେ ଅବସ୍ଥିତ ଜୟପୁର ନୋଡାଲ ହାଇସ୍କୁଲର ସାମ୍ନାକୁ ଆସିଛି ଏହି ଅବ୍ୟବସ୍ଥାର ଚିତ୍ର। ସ୍କୁଲରେ 192 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ମାତ୍ର 3 ଜଣ ଶିକ୍ଷକରେ ଚାଲିଛି ପାଠପଢ଼ା। ପ୍ରାୟ ବର୍ଷେ ହେବ ସ୍କୁଲରେ ପ୍ରଧାନ ଶିକ୍ଷକ ନାହାନ୍ତି। ପ୍ରଥମରୁ ତୃତୀୟ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କୁ ଗୋଟିଏ ଶ୍ରେଣୀଗୃହରେ ପଢ଼ାଯାଉଛି। ସେଭଳି ପଞ୍ଚମ ଓ ଷଷ୍ଠ ଶ୍ରେଣୀ ଛାତ୍ରଛାତ୍ରୀ ଗୋଟିଏ ଏବଂ ଅନ୍ୟ ଏକ ଶ୍ରେଣୀଗୃହରେ ଚତୁର୍ଥ ଓ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ସେପଟେ କ୍ଲାସରୁମ୍ ନଥିବାରୁ କିଛି ଛାତ୍ରଛାତ୍ରୀ ବାରଣ୍ଡାରେ ମଧ୍ୟ ପାଠ ପଢ଼ୁଛନ୍ତି। ଗୋଟେ କ୍ଲାସରୁମ୍ରେ 3ଟା କ୍ଲାସରୁ ପଢ଼ା ହେଉଛି, ଗୋଟେ କ୍ଲାସରୁମ୍ରେ 2ଟା କ୍ଲାସ, 7ଟା କ୍ଲାସ ଥାଇକି ବି 3ଟି ମାଷ୍ଟର, 3ଟି ମାଷ୍ଟର ଜଣେ ଡେପୁଟେସନ ଖଣ୍ଡପଡ଼ାରୁ ଆସିଛନ୍ତି। କ୍ଲାସରୁମ୍ କରିବା, ପିଲାମାନଙ୍କ ପାଇଁ ପ୍ଲେଗ୍ରାଉଣ୍ଡ ଠିକ୍ କରିବା, ପିଲାମାନଙ୍କୁ ପିଟ୍ ମାଷ୍ଟର, ପିଲାମାନଙ୍କ ପାଇଁ ପାଣି, ପିଲାମାନଙ୍କ ପାଇଁ ଲାଟ୍ରିନ୍। ଆମେ ଦେଖିଲେ କେଉଁ ଟ୍ୟାପ୍ରେ ପାଣି ନାହିଁ, ଆମେ ଆସିଲା ବେଳକୁ ସାଙ୍ଗେ ସାଙ୍ଗେ କହୁଛନ୍ତି ଆମେ ପାଣି ଚଲାଇବା। ପାଚେରି ବି ନାହିଁ, ସ୍କୁଲ ଭିତରେ ଗାଈ ଗୋରୁ ସମସ୍ତେ ବସବାସ ସମସ୍ତେ କରୁଛନ୍ତି, ମଦୁଆ ମଦ ଖାଇକି ଏଠି ବି ମାତାଲ ହେଉଛନ୍ତି, ବହୁତ ଅନେକ ପ୍ରକାର ସମସ୍ୟା ଏଠି। ପାଠର କୌଣସି ପ୍ରକାର ମୂଲ୍ୟ ଏଠି ମିଳୁନି। ଜୟପୁର ନୋଡାଲ ହାଇସ୍କୁଲରେ ଆବଶ୍ୟକୀୟ ଶିକ୍ଷକ ନଥିବାରୁ ପିଲାଙ୍କୁ ମଧ୍ୟ ଅଧା ବିଷୟରେ ପାଠ ପଢ଼ାଯାଉ ନାହିଁ, ଯାହାକୁ ନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ 5T ଅଧୀନରେ ନିମ୍ନମାନର କାମ ହେଉଥିବାରୁ ସ୍କୁଲ ଛାତରୁ ପାଣି ଗଳୁଥିବା ବେଳେ କାନ୍ଥ ଫାଟି ଆଁ କରିଥିବା ଦେଖିବାକୁ ମିଳିଛି। ଟିଚର ସର୍ଟେଜ, ତା ସହିତ କ୍ଲାସରୁମ୍ ବି ସର୍ଟେଜ, କାରଣ ବାଧ୍ୟ ହୋଇକି ଯେହେତୁ 7ଟା କ୍ଲାସ ସେପଟେ ବସୁଛନ୍ତି, ତ 3ଟା କ୍ଲାସ ଆମର ୱାର୍କିଂ ମାନେ 3ଟା କ୍ଲାସ ଚାଲିଛି, 3ଟା କ୍ଲାସ ଚାଲିବାକୁ 3ଟା କ୍ଲାସରେ ବାଧ୍ୟ ହୋଇକି ପିଲାଙ୍କୁ ବସାଯାଉଛି। ଆମର ଏଠି ରେଗୁଲାର ହେଡ଼ମାଷ୍ଟର କେହି ନାହାନ୍ତି, ଏଠି ଇନଚାର୍ଜ ଅଛନ୍ତି ପିଲାଙ୍କର ଭବିଷ୍ୟତ ପାଇଁ, ତ ଆମେ ତେଣୁ ଉପଯୁକ୍ତ ଜିନିଷ ଯଦି ସାର୍ ଟିଚରମାନଙ୍କ ପାଖରେ ବା ସ୍କୁଲରେ ରହିବ, ସେଥିରେ ପିଲାଙ୍କର ଭବିଷ୍ୟତ ଉନ୍ନତି ହେବ। ତେଣୁ କ୍ଲାସରୁମ୍ଟା ଯେ ଗୋଟେ ନିହାତି ସମସ୍ୟା। ନାହିଁ ନାହିଁରେ ଚାଲିଥିବା ଜୟପୁର ନୋଡାଲ ହାଇସ୍କୁଲର ସମସ୍ୟାର ସମାଧାନ ଦିଗରେ ସରକାର ପଦକ୍ଷେପ ନେବାକୁ ଦାବି ହୋଇଛି। ନୟାଗଡ଼ରୁ କ୍ୟାମେରାମ୍ୟାନ ବିଶ୍ୱନାଥଙ୍କ ସହ ଶିବରା ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।